କାହିଁ ସେ ଏ? କାହାକୁ ଖୋଜୁଛନ୍ତି ଆପଣ? ବର୍ଷାକୁ ବୋଧେ ଦେଖା କରିବାକୁ ଆସିଥିଲେ। ହଁ, ତାରି ସାଙ୍ଗେ କଥାବାର୍ତ୍ତା ଅଛି। କାହାନ୍ତି ତମ ମ୍ୟାଡମ? ବସନ୍ତୁ, ମୁଁ ଡାକି ଦଉଛି। ମୁଁ ଏଠିକି ବସିବା ପାଇଁ ଆସିନି। ଆଗ ତମ ମ୍ୟାଡମକୁ ଡାକ। କଣ ଭାବୁଛି ସେ ନିଜକୁ ଏଁ? ଲୋକ ମିଛଟାରେ କହୁନାହାନ୍ତି ଯେ ଲାଜ ସରମ ଛାଡି ଦେଇ ଅନ୍ୟ ମାନଙ୍କ ସାଙ୍ଗେ ରାସଲୀଳା କରୁଛି। ଆରେ, ଏମିତିକା ଲୋକ ଶାସନ ଗାଦିରେ ବସିଛନ୍ତି ବୋଲି ଆଜି ଦେଶର ଏଇ ଅବସ୍ଥା। କାହିଁକି ସେ ବାଜେ କଥା ଗୁଡା କହୁଛ? କାରଣ ସେ ପୋଡାମୁହିର କାମ ହିଁ ସେଇଆ। ନିଜ ସ୍ୱାମୀକୁ ଘରୁ ବାହାର କରିଦେଇ ଏଇନେ ମୋ ସ୍ୱାମୀ ସାଙ୍ଗରେ ଥେଇ ଥେଇ ହେଇ ନାଚ କରୁଛି। ବୀଣା! ମୁହଁ ସମ୍ଭାଳି କଥାବାର୍ତ୍ତା କର। କାହିଁକି ମୋ ମୁହଁରୁ ସତ କଥା ଗୁଡା ଶୁଣିବାକୁ କଷ୍ଟ ଲାଗୁଛି ନାଇଁ? ମୋ ସ୍ୱାମୀକୁ ପାଲରେ ପକେଇ ମୋ ଉପରେ ପୁଣି ମୁହଁ ଟାଣି ଦେଖୁଛୁ? ଲାଜ ଲାଗୁନି ତତେ? ତୋ ମୁହଁ କାହିଁକି ବନ୍ଦ ହେଇଗଲା? ତତେ ଯଦି ପରପୁରୁଷ ଦରକାର, ଆଉ କାହାକୁ ଦେଖୁନୁ। ତୋ ସ୍ୱାମୀ ତତେ ଛାଡିଦେଲା ବୋଲି ଏବେ ମୋ ସ୍ୱାମୀ ଉପରେ ନଜର ପଡିଛି ନାଇଁ? ବୀଣା! ହଁ, ତୁ ସବୁବେଳେ ଡ୍ୟୁଟିର ବାହାନା ଦେଖେଇ ମୋ ସ୍ୱାମୀକୁ ନିଜର କରିବାକୁ ଚେଷ୍ଟା କରୁଛୁ। ଜନ୍ମଦିନ ନାଁରେ ମୋ ସ୍ୱାମୀକୁ ନେଇ ମନ୍ଦିର ମନ୍ଦିର ବୋଲି ପୂଜା କରୁଛୁ। ରାତି ନାଇଁ, ଦିନ ନାଇଁ, ଯେତେବେଳେ ଇଚ୍ଛା ପାଖକୁ ଡକେଇ ନଉଛୁ। ତୁ ମନେ ମନେ ଏମିତି କଣ ବୋଲି ଭାବୁଛୁ କି ନିଜକୁ? ବାহ ବାହ ବାହ, କି ଧମାଧମ ପ୍ରଶ୍ନବାଣ ମାରି ଚାଲିଛନ୍ତି ଆପଣ ମ୍ୟାଡମ। ଏଥର ଇଲେକ୍ସନରେ ଅପୋଜିସନ ରୁ ଛିଡା ହେଇଯାଆନ୍ତୁ, ପାର୍ଲାମେଣ୍ଟ ପୁରା ପଡିବ ଉଠିବ। ସାଗର! ଭଦ୍ରାମୀରେ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେଇଟା କଣ ଆପଣଙ୍କ ରାୟବାହାଦୁର ଖାନଦାନରେ ଶିଖାଯାଇନି? Give respect and take respect, Mister ସାଗର, ନହେଲେ ସାଗର ବାବୁ ବୋଲି ଡାକନ୍ତୁ। କଣ ଆପଣ କହୁଥିଲେ? ମୋ ସ୍ତ୍ରୀ ଆପଣଙ୍କ ସ୍ୱାମୀକୁ ନେଇ ମନ୍ଦିର ମନ୍ଦିର ବୁଲୁଥିଲେ, ଏଇଆ ତ? ହେଲେ କୋଉ ହୋଟେଲ କି ଲଜିଂ ଭିତରକୁ ତ ଯାଉନଥିଲେ। ମୋ ସ୍ତ୍ରୀ ଆପଣଙ୍କ ସ୍ୱାମୀକୁ ଅସମୟରେ ଫୋନ କରି ଅଫିସ କି ଡାକୁଛନ୍ତି, ହେଲେ ନିଜ ଘରକୁ ଡାକି ନିଜ ବେଡରୁମ ଭିତରକୁ ତ ନଉନାହାନ୍ତି। ହେଲେ ଆପଣ ଏସପି ସାହେବ ଘରେ ନଥିଲା ବେଳେ ଆପଣଙ୍କ ବେଡରୁମ ପର୍ଯ୍ୟନ୍ତ ଯିବା ପାଇଁ ମତେ ସୁଯୋଗ ଦେଇଛନ୍ତି। କଣ ଆପଣଙ୍କର ମୋର କିଛି ଖରାପ ସମ୍ପର୍କ ଥିଲା? କାଇଁ, ଏସପି ସାହେବ ତ କେବେ ହେଲେ ଆପଣଙ୍କୁ ସନ୍ଦେହ କରିନାହାନ୍ତି। ସନ୍ଦେହ ରହିଛି ଆପଣଙ୍କ ମନରେ, କାରଣ ଆପଣ ଜଣେ ନୀଚ ମନା ସ୍ତ୍ରୀ ଲୋକ। ନହେଲେ ଏମିତି କଦର୍ଯ୍ୟ ଚିନ୍ତାଧାରା ଆପଣଙ୍କ ମନକୁ କେବେ ହେଲେ ଆସିନଥାନ୍ତା। ଏଇ, ଚୁପ କର। ମୋ ଜୋତା ଉଠାଉଥିବା ଲୋକ ମତେ ଆସି ପୁଣି ଭାଷଣ ଦଉଛୁ? ଭୁଲ ତ ସେଇଠି କରିଦେଇଛି ମ୍ୟାଡମ। ସେତେବେଳେ ସେ ଜୋତା ଚପଲ ଉଠେଇକି ଯଦି ଆପଣଙ୍କ ମୁହଁକୁ ମାରିଥାନ୍ତି, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ମ୍ୟାଡମ, ସ୍ତ୍ରୀ ଲୋକ ହେଇନଥିଲେ ଏ ହାତ ଛିଣ୍ଡେଇ ସେ ହାତରେ ଧରେଇ ଦେଇଥାନ୍ତି। ଏସପି ସାହେବଙ୍କୁ ମୁଁ ସମ୍ମାନ କରେ, ସେଇଥିପାଇଁ ଛାଡ଼ିଦେଲି। ଚୁପଚାପ ଏଠୁ ଚାଲି ଯାଆନ୍ତୁ, ନହେଲେ ଧକ୍କା ଖାଇ ଏ ଘରୁ ବାହାରି ଯିବାକୁ ପଡିବ। ମନେ ରଖ ସାଗର, ଏଇଥିପାଇଁ ତମେ ଦିନେ ବହୁତ ପସ୍ତେଇବ। ହୁଁ। ସାବାସ ସାଗର, ସାବାସ। କେବଳ ତତେ ନୁହଁ ବୀଣା, ସେ ମତେ ବି ଅପମାନ କରିସାରିଛି। ସିଏ କଲେକ୍ଟର ହେଇ ଆସିବା ଦିନଠୁ ମୋର ସବୁ ଧନ୍ଦା ବନ୍ଦ ହେଇସାରିଛି। ମୋର ମାନ ସମ୍ମାନ ପ୍ରତିପତ୍ତି ସବୁ ଧୂଳିରେ ମିଶି ଯାଇଛି। ତା ପାଇଁ ମୋ ସ୍ୱାମୀ ଆଉ ମୋର ହେଇ ରହିବେନି। ତାରି ସାହସରେ ଗୋଟେ ମାମୁଲି କନଷ୍ଟେବଳ ମତେ ଅପମାନ କଲା। କାଲି ସକାଳେ ସହର ଲୋକେ ଏକଥା ଜାଣିଲେ ସମସ୍ତେ ମତେ ଛି ଛାକରା କରିବେ। ମୁଁ ମୁହଁ ଟିକେ ଚାଲି ପାରିବିନି। ତୋ ମୁହଁ ତଳକୁ ହବା ପୂର୍ବରୁ ମୁଁ ତା ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବି। ସିଏ ଠିକ ବୁଝିପାରିବ।